ଆଜ୍ଞା ଆଜିକାଲି ବେଳ କାଳ ଯାହା ହେଲା ନୁହଁ କି ବର୍ଷକୁ ଥରେ ଯାଇକରି ନିଜକୁ ସ୍କାନ୍ କରିଦେବାର କଥା, ନହେଲେ ହୋଲ ବଡିଟା କ'ଣ ଅଛି ଜାଣିଦେବା କଥା। ଆଲୋ ଆଲୋ, ମୁଁ କ'ଣ ବଡିକି ସ୍କାନିଂ କରିବା କଥା କହୁଛି? ଇଏ ହସ୍ପିଟାଲ ଦେଖିଲେ ତ ୟାକୁ ସ୍କାନିଂ କରିବା ଦରକାର ହେଲାଣି। ଦେଖିଲେ ଦେଖିଲେ କ'ଣ ଅବସ୍ଥା ହେଇକିରି ଅଛି ଏ ମେଡ଼ିକାଲ? ଆଜ୍ଞା ଇଏ ନିଜେ ତ ପେସେଣ୍ଟ, ଏଠିକି ପେସେଣ୍ଟ କ'ଣ ଆସିବେ କି? ହସ୍ପିଟାଲ ହେଇଗଲାଣି ନିୟରଲି 25 ବର୍ଷରୁ ଉର୍ଦ୍ଧ ହସ୍ପିଟାଲ। ଏଇଟା ଗୋଟେ ଜଣଙ୍କ ପବ୍ଲିକର ଡୋନେସନ୍ ନେଇ ହସ୍ପିଟାଲ ଚାଲିଛି। ଆଜ୍ଞା ଇଏ ସରକାରୀ ଡାକ୍ତରଖାନା ସିନା, ହେଲେ ସରକାରୀ ଘର ନୁହଁ, ମାନେ ସରକାର ଏଥିପାଇଁ ଘର ଖଣ୍ଡେ ମଧ୍ୟ ଦେଇନାହାନ୍ତି। ଜଣେ ବଦାନ୍ୟ ବ୍ୟକ୍ତି ଘର ଦେଇଛନ୍ତି ବୋଲି ଏଇଟା ହେଇଛି। ହଏ ବାବୁ, ତମେ ସିନା ବଦାନ୍ୟ ଦେଖିକିରି ମେଡ଼ିକାଲଟେ ହବ ବୋଲି ଘର ଖଣ୍ଡାକେ ଦେଇଦେଲ, ସରକାର କ'ଣ ଠିକା ନେଇଛନ୍ତି କି ତା ରକ୍ଷଣାବେକ୍ଷଣ କରିବାକୁ? ସରକାର ସିନା ଆମର ଠିକାଦାର ମାନଙ୍କୁ ରକ୍ଷଣାବେକ୍ଷଣ କରିବାର ଠିକା ନେଇଛନ୍ତି, ମେଡ଼ିକାଲ କଥା କିଆଁ ଚିନ୍ତା କରିବେ କି? ହଉ ହେଲା, ଦେଖିବା ଡାକ୍ତର ବାବୁ କ'ଣ କହୁଛନ୍ତି। ନିୟରଲି 15-16 ହଜାର ଲୋକ ଏ ମେଡ଼ିକାଲ ଉପରେ ଡିପେଣ୍ଡ କରନ୍ତି। ଡାକ୍ତର ବାବୁ କ'ଣ କହିଲେ, 15-16 ହଜାର ରୋଗିଆ ଉପରେ ନିର୍ଭର କରନ୍ତି? ହଏ ସରକାରେ, ତମକୁ କ'ଣ ଦେଖାଗଲାନି 24 ବର୍ଷ ରହିଲ, ଏତେ ଲୋକ ଏହା ଉପରେ ଡିପେଣ୍ଡ କରୁଛନ୍ତି, ଅଥଚ ନିଜସ୍ୱ ଘର ନାହିଁ। ହଏ ଘର ଜଣେ ଦେଲେ ଯେ ତମେ ଡାକ୍ତରଖାନା କଲ, ସେଇଟାକୁ ଟିକେ ରକ୍ଷଣାବେକ୍ଷଣ କରିବନି? ଆଉ କ'ଣ କ'ଣ ଅସୁବିଧା ହେଉଛି ଟିକେ ଶୁଣିଲ? ତ ଏଠି ମେନ୍ ଅସୁବିଧା ହେଉଛି କ'ଣ କି, ଆମର ବିଲ୍ଡିଂର ମେନ୍ ପ୍ରୋବ୍ଲେମ୍। ବିଲ୍ଡିଂରେ ବର୍ଷା ହେଲେ ପ୍ରତିଟି ଜାଗାରେ ପାଣି ପଡ଼ୁଛି, ଜାଗା ନାହିଁ, ବେଶୀ ଅସୁବିଧା ହେଉଛି। ଲୋକ ବେଶୀ ଆଇଲେ ମିଶା ଠିଆ ହେବାକୁ ଜାଗା ନାହିଁ କି ବସିବାକୁ ଜାଗା ନାହିଁ, କି ସିଲାପଟା ତିନ୍ତୁଛି, ପାଣି ଗଳୁଛି, ଅଣ୍ଡ୍ରା ମିଇକିନା ଆଇଲେ ମିଶା ଅଣ୍ଡ୍ରା ସେଠି ଠିଆ ହେଉଛି, ମାଇକିନା ଭିତରେ ପଡ଼ୁଛି। ଏ ମହିଳା ଜଣକ କ'ଣ ଏମିତି କହିଲେଣି ଯେ ଗେରସ୍ତା ଯଦି ବାହାରେ ଠିଆ ହେବ ଆମେ ଆସିବୁ ଭିତରକୁ, ଜାଗା ନାହିଁ? ଜାଗା ନାହିଁ, ବେଶୀ ଅସୁବିଧା ହେଉଛି। ଲୋକ ବେଶୀ ଆଇଲେ ମିଶା ଠିଆ ହେବାକୁ ଜାଗା ନାହିଁ କି ବସିବାକୁ ଜାଗା ନାହିଁ, କି ସିଲାପଟା ତିନ୍ତୁଛି, ପାଣି ଗଳୁଛି, ଅଣ୍ଡ୍ରା ମିଇକିନା ଆଇଲେ ମିଶା ଅଣ୍ଡ୍ରା ସେଠି ଠିଆ ହେଉଛି, ମାଇକିନା ଭିତରେ ପଡ଼ୁଛି। ଆଉ କ'ଣ ହେଉଛି? ବହୁତ ଅସୁବିଧା, ଦୁଇ ତିନି ଦିନ ରହିହେବ ନାହିଁ ବାହାରେ, ବର୍ଷା ପଡ଼ୁଛି ହେଲେ ବାହାରେ ଅଧେ ଛିଡ଼ା ହେଇକିରି ବାହାରେ ଭିତରକୁ ଗୋଟେ ଦୁଇ ଜଣ ଯିବାର ହେଉଛି। ଆଲୋ ଆଲୋ, ଇଏ ଭାଇ କହିଲେଣି ଯେ ବର୍ଷା ଦିନେ ଆମେ ବାହାରେ ଠିଆ ହେଉଛୁ ଛତା ଟାଙ୍ଗିକି। ତିନିଟା ଡ୍ୟୁଟି କରିବା ପାଇଁ ପଡ଼ୁଛି, ଓପିଡ଼ିରେ ଯେଉଁ ଟିଟି କିଏ କିଏ ଇଞ୍ଜୁରୀ ହେଇକି ଆସିଲେ ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼ିଲେ ମୁଁ ଦେବା ପାଇଁ ପଡ଼ୁଛି। ତା ସହିତ ଆଇଏଲ୍ଆର୍ ବି ଯେଉଁ ଭ୍ୟାକ୍ସିନ୍ ଇଏ ଯେଉଁ ଛୋଟ ଛୁଆଙ୍କୁ ବୁଧବାର ଦିଆହେଉଛି ସେଇ ଭ୍ୟାକ୍ସିନ୍ ଦେବା ପାଇଁ ବି ପଡ଼ୁଛି। ତା ସାଙ୍ଗରେ ଡିପି ପଏଣ୍ଟ ଯେଉଁ ଡେଲିଭରି ଆସୁଛନ୍ତି ଇଏ ଯେଉଁ ପାଖ ଗାଁର ଡିପି ପଏଣ୍ଟକୁ, ସେଇଟା ବି ମୋତେ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଏ ଦିଦି, ତମେ ଜଣିଆ ଦିଦି, ହଁ ତିନିଟା ଡ୍ୟୁଟି କରିବାକୁ ପଡ଼ିବ, ଏତେ ତ ଷ୍ଟାଫ୍ ନାହାନ୍ତି, କରନ୍ତ କ'ଣ କି? ଇଏ ଆଜ୍ଞା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦିଶାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖିଲେ ତ ଆଜ୍ଞା ଇଏ କେଉଁ ଅବସ୍ଥାରେ ଅଛନ୍ତି। ଆଜ୍ଞା ରୋଗୀ ସିନା ଏଠିକି ରୋଗ ଭଲ କରିବାକୁ ଆସନ୍ତି, ହେଲେ ଇଏ ଡାକ୍ତରଖାନା ଯେଉଁ ରୋଗୀ ହେଇକିରି ପଡ଼ିଛି, ୟାକୁ ତ ସଜାଡ଼ିବା ପାଇଁ କେତେ ବର୍ଷ ଲାଗିଯିବ କହିହେବନି। ଆଉ ରୋଗ କ'ଣ ଭଲ ହେବ କି ଏଠି? ଆଜ୍ଞା ଏଠି ରହିଲେ ଆମକୁ ବି ରୋଗ ହେଇଯିବ, ଏଠୁ ଖସିବା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।